नमस्कार आपणक जिल्लार टिकिनिकि अपडेट सहित जिल्ला रिपोर्ट को आपणमानक स्वागत करूछि मु जागृति महांती। प्रथमे आरंभ करबा दक्षिण ओडिसा संपर्कित खबर। बीजेडी फोकस रे दक्षिण ओडिसा नवरंगपुर सभा रे केन्द्र उपरे बर्षिछंती मुख्यमंत्री कहिछंती केबे के जिल्लार विकास रे बाधक साजिछंती केन्द्र सरकार। नवरंगपुर एवं कोरापुट रे हजार हजार कोटी टंकार पैकेज घोषणा सहित जिल्लावासीक विभिन्न लोकाभिमुखी योजना रे सहायता प्रदान करिछंती मुख्यमंत्री। एसटी छात्रवृत्ति देवारे मध्यो कुंठा प्रकाश करुछंती केंद्र सरकार। नवीन कहि खेप बोली कहिले मुख्यमंत्री एनडीए सरकार केपी के योजना बंद करी देइछंती किंतु विकास काम को बंद हेबा को अमरकोट समावेश रे 1100 कोटी टंकार विभिन्न प्रकल्पर उद्घाटन और शिलान्यास कले मुख्यमंत्री। वसुंधरा योजना रे 10097 कोटी टंकार 4टी मेगा पानी जल प्रकल्पर भित्तिप्रस्तर स्थापन करिछंती। एथिसह 2520 कोड़े निर्माण श्रमिकों साइकिल बंटन करा जाए 3000 निर्माण श्रमिकों जंत्रप्राति प्रदान करा जाए 975 जन बस्ती बासिंदा भूमि अधिकार प्रदान सह 1511 जन हिताधिकारी जंगल जमी पट्टा बांटिंट 2400 हिताधिकारी प्रदान बासोपयोगी पट्टा। उमरकोट ब्लॉक मिशन शक्ति संघ को 25 लाख टंकार सहायता प्रदान कर नवीन। नवरंगपुर परे सीधा हेलिकॉप्टर रे कोरापुट जयपुर सभास्थल रे पहुंचले मुख्यमंत्री। एकंबा पुड़िया रे युव सहरांचल भूमिहीन परिवारों को पट्टा बंटन सह मेधावी तेलंगारी इरिगेशन प्रोजेक्ट इनॉग्रेट हुई गला आपन माने खुशी तो ओ आज ही 2000 कोटी टंका प्रो 2000 कोटी टंका रो स्कीम्स इनॉग्रेट हुई गला। हमर रायगढ़ जो तितली हेतला बने बात्या से समय रे आम कम कर जो जुव बाहन आज कहले आमको से मैंने साय कर भल कम कले शुणी आम बहुत खुशी हलु आज सर से पुणी कहले आप खुशी तो मुशी बोली। जयपुर युव समावेश कोरापुट रायगढ़ मालकान आसंताकाली कलाहांडी आसुछंती कांग्रेस सभापति राहुल गांधी। राहुल गांधी भवानीपाटना रे सकाळ पाखापाखी 11:30 मिनिट रे पहुंचिबे सेठारे प्राय 1:30 जाय रहिबे एहा परे सेठारु राउरकेला जिबे। एथिपई भवानीपाटना श्रीकृष्ण नगर रे व्यापक आयोजन करा जायछि। अभिभक्त कलाहांडी कोरापुट जिल्ला समेत कंधमाल गजपति बलांगीर जिल्लारु लक्षाधिक कर्मी समावेश रे जोग देबे। सभास्थल रे 60,000 लोकंकर बसिया पई चेयर रो व्यवस्था करा जायछि। समावेश परे जिला कमिटी एवं जोन कमिटी सदस्यों सहित रुद्ध द्वार बैठक करिबे राहुल। राहुल को संगरे छत्तीसगढ़ मुख्यमंत्री भूपेश बघेल मध्य आसुछंती। ए कार्यक्रम को सफल करिबा पई दिन राती लागी देइछंती केंद्रीय संपादक अनिल चौधरी
पीसीसी कार्यकारी सभापति प्रदीप माझी एवं राज्य प्रचार कमिटी अध्यक्ष भक्त चरण दास राहुल गस्त को आखि आगे रखी सुरक्षा व्यवस्था को कड़ाकड़ी भवानीपाटना सहर विभिन्न प्रवेश पथरे चारि चकिया गाड़ी पार्किंग व्यवस्था करमी शोभायात्रा सभास्थल को आसवे सभास्थल में दस प्लाटून फोर्स मुतयन रहिबे एपीजी कमाण्डो माने सभास्थल रही सुरक्षा व्यवस्था तदारख कर उड़ीसा के बीच में आकर के वर्तमान में जो सरकारें हैं जो काम कर रही हैं चाहे वो उड़ीसा के अंदर हो या हिंदुस्तान में मोदी जी की सरकार या बीजेपी की सरकार है पिछले 4.5 साल में जो उनकी इस तरह की योजनाएं रही जो जनहित में नहीं थी उनका पर्दाफाश राहुल जी कर रहे हैं। ए विजिट रे कांग्रेस को समग्र ओडिशा रे मजबूत करिवा संग को विशेष कर दक्षिण ओडिशा रे कांग्रेस बाहुल्य कांग्रेस रो बहुत प्रभाव थिला कांग्रेस बहुत मजबूत थिला पश्चिम ओडिशा रे कांग्रेस बहुत मजबूत थिला सेथिपय एठी जो कार्यक्रम गुडाक करा जाउछे एक कार्यक्रम विशेष भावे कांग्रेस तार पुराना स्थिति को फेरी आसीबो एसपीजी प्रोटेक्ट अनुसार तांको एसपीजी रूल्स गाइडलाइंस अनुसार आमे अरेंजमेंट करिछु 10टा प्लाटून फोर्स को यूज करुछु और होमगार्ड्स मध्य और लोकल थाना स्टाफ रूट लाइनिंग रे ट्राफिक अरेंजमेंट रे अछंती आसुछंती कांग्रेस अध्यक्ष राहुल गांधी राहुल फोकस रे पश्चिम ओडिशा एथिपय राज्य कांग्रेस पक्षरु करा जायछि व्यापक बंदोबस्त विमान बंदर निकट पड़िया रे राउरकेला बासिंदांकु संबोधन करिवे राहुल समावेश रे प्राय 1.5 लाख लोक जोगदेबार कार्यक्रम रहिछि राहुल सहित पीसीसी सभापति निरंजन पटनायक राज्य जातीय स्तरर बहु छामुआ नेता मंच उपरे उपस्थित रहिबे 15 दिन भितर यह हेउछि राहुल द्वितीय ओडिशा गस्त द्वितीय ब्राह्मणी सेतु निर्माण हेउ कि आईजीएच को सुपर स्पेशियालिटी हॉस्पिटल करिबा राउरकेलावासी पाखरे रहिछि अनेक प्रसंग पूर्व प्रधानमंत्री राउरकेला आसी अनेक प्रतिश्रुति देइथिले जहां एबे सुधा पूर्ण होइनाही एहा उपरे राहुल कि आभिमुख्य ग्रहण करुछन्ती ताकु समस्तंकर अपेक्षा अन्यपक्षरे राहुल गस्तर कौनसी फरक पड़िब नाही बोली कहिछि जिला बीजेपी प्रकार 2014 इलेक्शन रे मोदी निष्पत्ति देथिले राउरकेलावासी को कि द्वितीय ब्राह्मणी सेतु सुपर स्पेशलिस्ट हॉस्पिटल मध्य एयरपोर्ट कमर्शियल चालू हो किंतु देखंतु आज इलेक्शन सरलाणी एवं इलेक्शन आसीगलाणी से ही दिगरे से ही जिनस को राउरकेलावासी को मन पकेबा राहुल गांधी आसुछंती आगो को अच्छी इलेक्शन अच्छे से ही परिप्रेक्षी ठीक आसुछंती जे परिवर्तन करदेवे से किसी जो कथ कौन एटा हूँ बास्फोट कथ निजे परिवर्तन हो जाती 60 वर्ष भितर किसी कले देश देश किसी कले तेणु से सी कौन दाँत हो राउरकेला कौन कर पकेबे दाँत हूँ विकासमूलक धारा कौन पर करेंगे से समस्त जना आसंता खाली पारादीप आसुचंती तीन केन्द्र मंत्री धर्मेन्द्र प्रधान भूपृष्ठ एवं परिवहन मंत्री नितिन गडकरी और आदिवासी व्यापार मंत्री ज्वेलोराम तैल विशोधनागार प्रकल्पर पल्ली प्रोपोलिन प्लांट और पारादीप बंदर बहुमुखी बर्थर उद्घाटन करने सहित बहु प्रकल्पर शिलान्यास करेंगे एक प्रकल्प पखापाखि 3,700 कोटी टंका पुंजी विनियोग तैल विशोधनागार प्रकल्प 9,494 कोटी टंका पुंजी विनियोग उभय पारादीप बंदर और तैल विशोधनागार प्रकल्प कर्तृपक्ष उत्साहित थिबाबेले एहाद्वारा पारादीप बंदर उत्पादन वृद्धि बुली अधिकारी माने सूचना देछंती प्रकल्प द्वारा पारादीप तथा आखपाख अंचल बहु बेकार युवक युवती आत्मनिजुक्ति आशा रखी तीन केन्द्रमंत्री गस्त को आखि आगे रखी पुलिस प्रशासन पक्ष सुरक्षा व्यवस्था को कड़ाकड़ी करा बंदर अनेक गुड़े प्रकल्प शुभ उद्घाटन ताधे अच्छी आमर मल्टीपर्पस गोटे बर्थ जो थे कंटेनर चाउल चीनी सार इत्यादि क्लीन कार्गो से मानने इम्पोर्ट एक्सपोर्ट करा पारादीप बंदर 3,700 कोटी टंकार प्रकल्प शिलान्यास उद्घाटन करार व्यवस्था रही पीपी प्रोजेक्ट का इनॉग्रेशन है और एमईजी प्रोजेक्ट का ग्राउंड ब्रेकिंग होगा और एलपीजी टर्मिनल का ग्राउंड ब्रेकिंग है उसके लिए लोग आ रहा है देखिए यहाँ जो इतना प्रोजेक्ट लग रहा है तो फायदा तो यहीं के लिए है जो भी है यहीं पे होगा यहीं पे सब कुछ जनरेट होगा आपके उद्योग के लिए काफ़ी फायदा यहीं पे होगा हमारो पूरा पुलिस अरेंजमेंट ट्रैफिक अरेंजमेंट हमारो रोस्ट्रम अरेंजमेंट मीटिंग प्लेस जहाँ रहा प्लस आम
ହେଲିପ୍ୟାଡ୍ରେ ଆରେଞ୍ଜମେଣ୍ଟ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବଡ଼ମାଲ ଗୋଳା ବାରେଦ କାରଖାନାରେ ଆଜି ଏକ କଲରା ପତରିଆ ବାଘର ମୃତଦେହ ଠାବ ହୋଇଛି। ଆଜି ସକାଳୁ ବଡ଼ମାଲ କାରଖାନାର କିଛି କର୍ମଚାରୀ ଦୁର୍ଗନ୍ଧ ହେବାରୁ ପାଖକୁ ଯାଇ ଦେଖିଲା ବେଳକୁ ଏକ କଲରା ପତରିଆ ବାଘ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ମୃତ କଲରା ପତରିଆର ଶରୀରରେ କିଛି କ୍ଷତ ଚିହ୍ନ ଥିଲେ ବି ତା'ର ମୃତ୍ୟୁ କିଭଳି ହେଲା ସେ ନେଇ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ୱଷ୍ଟ ହେବ ବୋଲି କହିଛନ୍ତି ଡିଏଫ୍ଓ। ତେବେ ଅନ୍ୟ କୌଣସି ଜନ୍ତୁ ପାଇଁ କରାଯାଇଥିବା ଫାଶରେ ପଡ଼ିଯାଇଥିବା କଲରାପତରିଆ ବାଘ ଅନୁମାନ କରାଯାଉଛି। ଏହି ଅଭିଯୋଗକୁ ଖଣ୍ଡନ କରିଛି ବନ ବିଭାଗ। ଗୋଟେ ଲିଓପାର୍ଡ ଯାହାର ଏଜ୍ ଆନୁମାନିକ ବର୍ଷରୁ ଦୁଇ ବର୍ଷ ଭିତରେ ହେବ, ସେଠାରୁ ଗୋଟେ ଡେଥ୍ ରିପୋର୍ଟ ବି ମୁଁ ବି ପାଇଲି। ପାଇଲା ପରେ ମୁଁ ସ୍ପଟ୍କୁ ବି ଯାଇଥିଲି, ସେଟା ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରିର ବଡ଼ମାଲର ଯେଉଁ ରେଷ୍ଟ୍ରିକ୍ଟେଡ଼ ଜୋନ୍ ଅଛି ତା ଭିତରେ ଅଛି, ଜଙ୍ଗଲ ଅଛି ଭଲ, ବାହାରେ ବି ଜଙ୍ଗଲ ଅଛି ଭିତରେ ବି ଜଙ୍ଗଲ ଅଛି ବନେଇ ଜଙ୍ଗଲ, ସେ ଭିତରେ ଡେଡ଼୍ ବଡ଼ିଟା ପଡ଼ିଥିଲା। ତ ଡେଡ଼୍ ବଡ଼ିର ଆମର ପ୍ରିଲିମିନାରି ଯେଉଁ ଏକ୍ସଟର୍ନାଲ୍ ଏକ୍ଜାମିନେସନ୍ ଗୁଡ଼ାକ କରିଛୁ, କୌଣସି ପ୍ରକାର ଏକ୍ସଟର୍ନାଲ୍ ଉଣ୍ଡ ନାହିଁ। ବର୍ତ୍ତମାନ ଇଣ୍ଟର୍ନାଲ୍ ପାର୍ଟସ୍ ଗୁଡ଼ାକ ପାଇଁ ସେ ବିଏସ୍ ଆସୁଛନ୍ତି, ଯେଉଁଟାକି ସେ ପୋଷ୍ଟମର୍ଟମ୍ କରିବେ। ପୋଷ୍ଟମର୍ଟମ୍ କଲା ପରେ କଜ୍ ଅପଡ଼େଟ୍ ଜଣାପଡ଼ିବ। ଖୋର୍ଦ୍ଧା ମଳିପଡ଼ାସ୍ଥିତ ମା ଭଗବତୀ ପୀଠରେ ପୂର୍ବତନ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କେଳୁଚରଣ ଖଣ୍ଡାୟତ ରାୟ, ରଶ୍ମିରଞ୍ଜନ ମହାପାତ୍ର, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଜିଲ୍ଲା ପରିଷଦ ସଭ୍ୟାଙ୍କ ସମେତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ ଏବଂ ଜନପ୍ରତିନିଧି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ କିଛି ପୂର୍ବତନ କଂଗ୍ରେସ ଏବଂ ବିଜେଡ଼ି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏ ଅବସରରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 155 ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଅପରାଜିତା ଷଡ଼ଙ୍ଗୀ ଦଳରେ ସକ୍ରିୟ ଭୂମିକା ନେବାକୁ ଆହ୍ୱାନ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଥ୍ରେ ଅଧିକ ମତଦାନ ହେବ ସେହି ବୁଥ୍କୁ ଶ୍ରେଷ୍ଠ ବୁଥ୍ ବିବେଚନା କରାଯିବା ସହିତ ପୁରସ୍କୃତ କରାଯିବ ବୋଲି ସେ କହିଛନ୍ତି। ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ସମାଲୋଚନା କରିଛନ୍ତି ଅପରାଜିତା। ହମାରା ବୁଥ୍ ସବସେ ମଜବୁତ୍, ଆମେ ସମସ୍ତେ ଚାହୁଁଛୁ କେମିତି ପ୍ରତ୍ୟେକ ଗାଁରେ ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ମିଶିକି କାମ ଆରମ୍ଭ କରିବୁ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଗାଁରେ କାମ ଆରମ୍ଭ ହୋଇଯାଇଛି। ବିଜେପି କର୍ମୀ ବହୁତ ଉତ୍ସାହ ଉଦ୍ଦୀପନା ସହିତ କାମ କରୁଛନ୍ତି। ସଭା ସମିତି ମଞ୍ଚ ବେଶୀ ନ କରିକି ଲୋକଙ୍କ ଘରକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ମିଶନ୍ତୁ, ତାଙ୍କ ପାଖରେ ଠିଆ ହୋଇକି ବସିକି ତାଙ୍କର ସମସ୍ୟା ଶୁଣନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଖରିଫ ଧାନ ସଂଗ୍ରହରେ ଅଚଳାବସ୍ଥା, ମଣ୍ଡିରେ ପରି ରହିଛି ଶହ ଶହ ବର୍ଷା ଧାନ, ହେଲେ ଦେଖା ମିଳୁନି ମିଲରଙ୍କର। ଜିଲ୍ଲାର କଳାପଥର କୃଷି ସମବାୟ ସମିତି ପକ୍ଷରୁ କରାଯାଇଥିବା ମଣ୍ଡିରେ ଧାନ କିଣାଯାଉ ନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ ବସ୍ତା ଧାନ, ଆଉ ଶୀତ କାକରରେ ନିଜର କଷ୍ଟ ଅର୍ଜିତ ଫସଲକୁ ଜଗି ବସିଛନ୍ତି ଚାଷୀ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର କୃଷି ସମବାୟ ସମିତିର ଚିତ୍ର। ହଜାର ହଜାର କ୍ୱିଣ୍ଟାଲ ଧାନ ବାହାରେ ଗଦା ହୋଇ ରହିଛି, ହେଲେ ଧାନ ଉଠାଉ ନାହାନ୍ତି ମିଲର, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଟୋକନ ପାଇଛୁ ଆମେ, ଆସିକିରି ଗାଡି ନାହିଁ, ତାହେଲେ ଆମେ ଏଇନେ ଶୋଇଛୁ ସମସ୍ତେ ରାସ୍ତା ଉପରେ, ଧାନ ଯୋଗେଇଛୁ। କାହା କହିଲେ ଗାଡି ନାହିଁ, ମୋଟର ନାହିଁ ବୋଲି କହୁଛନ୍ ଆଜ୍ଞା। ଚାଷୀମାନେ ଏଇନେ ଆସିକିରି ଆଜିକି 31 ଆଜି ପର୍ଯ୍ୟନ୍ତ ପଡ଼ିକିରି ରହିଛନ୍, ଧାନ ତାଙ୍କର ନାହିଁ ଉଠବାକି, ବୋଲେ ଗାଡି ନାହିଁ କି ତାର ସମସ୍ୟା ବୁଝବାର ଲାଗି ବି ଲୋକ କେହି ନାହିଁ, ଯାହାକେ କହିଲେ କେହି ଶୁଣବାର ନାହିଁ। ଯଦି ଚାଷୀମାନଙ୍କର ଧାନ ଏଇ 2-3 ଭିତରେ ସମସ୍ତ ଧାନ ଯଦି ସମସ୍ତେ ନାହିଁ ଟୋକନ ପାଉଛନ୍, ଆର ଧାନ ଯଦି ନାହିଁ ନେଉଛନ୍, ବୋଇଲେ ଏଇନେ ଆନ୍ଦୋଳନ ଜୋରଦାର ହେବା। କଳାପଥର ମଣ୍ଡିରେ ଖରିଫ ଋତୁ ପାଇଁ 46,540 କ୍ୱିଣ୍ଟାଲ ଧାନ ସଂଗ୍ରହ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ। ଏପର୍ଯ୍ୟନ୍ତ ପ୍ରାୟ 35,642 କ୍ୱିଣ୍ଟାଲ ଧାନ କିଣାଯାଇଛି। ବଳକା ଧାନକୁ ଗଲା 3 ହେଲାଣି ଜଗି ବସିଛନ୍ତି ଚାଷୀ। ସମବାୟ ସମିତିଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। 50% ଧାନ ନାଇଁ ସରବାର ତାଲ, ଆମେ ଆଜି ଏଇଟା ଆମର ଦୃଷ୍ଟିକୁ ଆସିଲା ଫଳରେ ଆମେ ଯାଇକିରି ମୁଁ ଏବେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସାଙ୍ଗେ ଟେଲିଫୋନରେ ମୁଁ କଥା ଲାଗିଲି, ଏବେ ଜିଲ୍ଲାପାଳଙ୍କୁ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କରାଯିବା। ଟାର୍ଗେଟ୍ ଅଛି ଆଜ୍ଞା 46,540 ଟୋଟାଲ କିଣା ହେଇଛି ଆଜ୍ଞା 35,642। ଗାଡ଼ି ପ୍ରଶାସନକୁ ପଠାଲେ ମିଲର ମାନେ ଆଣିଲେ ଗାଡ଼ି ସରିଯିବା, ଧାନ ନାଇଁ ଆଣବାର ଲାଗି ଅସୁବିଧା ହେଉଛି। ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ସରକାର ଚାଷୀଙ୍କ ପାଇଁ କେତେ ତତ୍ପର ତାହା କଳାପଥର ମଣ୍ଡିକୁ ଦେଖିଲେ ସ୍ପଷ୍ଟ ବୁଝାପଡ଼ୁଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, News18 ଓଡ଼ିଆ। ପୁରାଣ କୁହେ ପଞ୍ଚୁ ପାଣ୍ଡବଙ୍କ ଶୌର୍ଯ୍ୟର ଗାଥା, ଏ ବୀରତ୍ୱର କାହାଣୀ ଆଜି ବି ବହନ କରୁଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ସମୀବୃକ୍ଷ। ସମୀବୃକ୍ଷର କାୟରେ ରହିଛି ବିଶାଳ ଶିବଲିଙ୍ଗ ସଦୃଶ୍ୟ ପାହାଡ଼। ବର୍ଷ ବ୍ୟାପୀ ଏହି ଶୈବପୀଠରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଥିଲେ ବି ଶୀତ ଋତୁରେ ପର୍ଯ୍ୟଟକଙ୍କର ଭିଡ଼ ମାତ୍ରାଧିକ ରହିଥାଏ। ତେବେ ଆସନ୍ତୁ ଆଜି ଅନନ୍ୟ ଓଡ଼ିଶାରେ ବୁଲିଯିବା ସମୀବୃକ୍ଷ ଅଞ୍ଚଳ
ଦେଖିବା ଆଉ ଜାଣିବା ତାର ମହାତ୍ମ୍ୟ। ଦୂରରୁ ବୃହତ ଗମ୍ବୁଜ ଭଳି ଦେଖାଯାଉଥିବା ଏହି ଏକକ ପାହାଡ଼ ବିଶ୍ୱର ସର୍ବବୃହତ ପ୍ରାକୃତିକ ଶିବଲିଙ୍ଗ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ପ୍ରକୃତିର ଏହି ବିସ୍ମୟ ତଥା ପର୍ଯ୍ୟଟନସ୍ଥଳୀ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଞ୍ଚଳରେ ଥିବା ପୁରାଣ ପ୍ରସିଦ୍ଧ ଶମୀବୃକ୍ଷ। ଏଠାରେ ରହିଛି ଶିବ ମନ୍ଦିର, ପଞ୍ଚୁ ପାଣ୍ଡବ ଓ ସତୀ ଦ୍ରୌପଦୀଙ୍କ ମନ୍ଦିର। ତେବେ ଏହି ପର୍ଯ୍ୟଟନସ୍ଥଳୀର ମହାତ୍ମ୍ୟ ଓ ବୈଚିତ୍ର୍ୟ ହେଉଛି ଶମୀବୃକ୍ଷ। କିମ୍ବଦନ୍ତୀ କୁହେ ପଞ୍ଚୁ ପାଣ୍ଡବ ଏହି ଶମୀବୃକ୍ଷ ଆଢ଼ୁଆଳରେ ଲୁଚାଇ ରଖିଥିଲେ ଦିବ୍ୟ ଅସ୍ତ୍ରଶସ୍ତ୍ର। କଳା ପାହାଡ଼ ସଦୃଶ ଏହି ଶିବଲିଙ୍ଗ ସାକ୍ଷାତ ରୁଦ୍ରଦେବ ଅସ୍ତ୍ରଶସ୍ତ୍ରକୁ ଦେଇଥିଲେ ସୁରକ୍ଷା। ତେଣୁ ଏକ ଶୈବପୀଠ ଭାବରେ ଶମୀବୃକ୍ଷର ରହିଛି ସ୍ୱତନ୍ତ୍ର ପରିଚୟ। ଆପଣ ଦେଖିପାରୁଛନ୍ତି ଗୋଟେ ପାହାଡ଼ରେ ତିଆରି ଏବଂ ଶିବ ମନ୍ଦିର ରହିଛି, ବହୁତ ଭଲ ଜାଗା। ଶୀତଦିନ ନର୍ମାଲ ତ ଆମେ ଆସୁ, କିନ୍ତୁ ଏଇଟା ସତରେ ବହୁତ ବହୁତ ସୁନ୍ଦର ଜାଗା। ଆଉ ଆଗରୁ ତ ଜଣାନଥିଲା, ଏବେ ଜଣାପଡ଼ୁଛି କି ଏଇଟା ବହୁତ ବହୁତ ଭଲ ଲାଗୁଛି ଏ ଜାଗାଟା। ପିକନିକ୍ କରିବାକୁ ଆସିଥିଲୁ ଆଉ ଶମୀବୃକ୍ଷ ବୁଲିବାକୁ ଆସିଥିଲୁ, ଆଉ ବହୁତ ଭଲ ଜାଗା, ଏଠି ଦେଖିବାକୁ ବହୁତ ସୁନ୍ଦର। ମୟୂରଭଞ୍ଜ କପ୍ତିପଦାର ଶମୀବୃକ୍ଷକୁ କେବଳ ସ୍ଥାନୀୟ କିମ୍ବା ପଡ଼ୋଶୀ ଜିଲ୍ଲାର ପର୍ଯ୍ୟଟକ ଆସନ୍ତି ତା ନୁହେଁ, ପଡ଼ୋଶୀ ରାଜ୍ୟରୁ ବି ପର୍ଯ୍ୟଟକ ଶମୀବୃକ୍ଷର ମହାତ୍ମ୍ୟରେ ଆକର୍ଷିତ ବୋଲି ଜଣାପଡ଼େ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ଥାନର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯାଉଛି। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଆସୁଥିବା ପର୍ଯ୍ୟଟକ ବାରିପଦା ଷ୍ଟେସନରୁ ଏଠାକୁ ବସ୍ କିମ୍ବା ଟ୍ୟାକ୍ସି ଯୋଗେ ଆସିପାରିବେ। ବାରିପଦା ଷ୍ଟେସନରୁ ଶମୀବୃକ୍ଷର ଦୂରତା 65 କିଲୋମିଟର। ସେହିପରି ଭୁବନେଶ୍ୱରରୁ ସିଧାସଳଖ ବସ୍ରେ ଆସୁଥିବା ଯାତ୍ରୀ ଠାକୁରମୁଣ୍ଡାରେ ପହଞ୍ଚି ସେଠାରୁ ପୁନର୍ବାର ବସ୍ କିମ୍ବା ଟ୍ୟାକ୍ସି ଭଡ଼ା କରି ଆସିପାରିବେ। ଠାକୁରମୁଣ୍ଡାରୁ ଶମୀବୃକ୍ଷ ମାତ୍ର 37 କିଲୋମିଟର। ପାହାଡ଼ ଟିକେ ଉପରକୁ ଉଠିଥିଲି, ପୁରାଟା ତ ଉଠିବାର ଦୁଃସାହସ ମୁଁ କରୁନାହିଁ, କିନ୍ତୁ ଯେତିକି ଉଠିଲି ଉଠିକରି ବହୁତ ଭଲ ଉପଭୋଗ କଲି। ପାରିପାର୍ଶ୍ୱିକ ଯେଉଁ ନେଚୁରାଲ ବିୟୁଟି ଅଛି, ଯାହାକି ପର୍ଯ୍ୟଟକମାନଙ୍କୁ ଆମ ଦେଶ କାହିଁକି ଦେଶ ବାହାରୁ ମଧ୍ୟ ଆକୃଷ୍ଟ କରୁଛି। ବହୁ ପର୍ଯ୍ୟଟକ ଆପଣଙ୍କର ଆସିଥାନ୍ତି ଶମୀବୃକ୍ଷ ପରିଭ୍ରମଣରେ। କପ୍ତିପଦା ବ୍ଲକ କୁଡ଼ି ଆଲମ ପଞ୍ଚାୟତ ନୂଆ ସାହିରେ ଥିବା ଶମୀବୃକ୍ଷ ପର୍ଯ୍ୟଟନସ୍ଥଳୀରେ ରହିଛି ଅନେକ ପୌରାଣିକ ମହାତ୍ମ୍ୟ ଓ କିମ୍ବଦନ୍ତୀ। ଶମୀବୃକ୍ଷର ଉଚ୍ଚତା 700 ଫୁଟରୁ ଅଧିକ ଓ ଏହା 1600 ମିଟର ପରିମିତ ସ୍ଥାନରେ କାୟା ବିସ୍ତାର କରିଛି। ତେଣୁ ଏହି ଧାର୍ମିକ ପର୍ଯ୍ୟଟନସ୍ଥଳୀକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଅଧିକ ଲୋକପ୍ରିୟ କରାଇବାକୁ ଦାବି କରିଛନ୍ତି ମଠର ପୂଜକ। ଅଜ୍ଞାତବାସରେ ଥିଲେ, ସେମାନେ ଆସି ଏଇଠି ରହିଥିଲେ, ବିରାଟ ରାଜାଙ୍କ ରାଜଦରବାର ଏଠି, ଏଇଠି ସେ ଆସି ରହିଥିଲେ, ତାଙ୍କର ଅସ୍ତ୍ରଶସ୍ତ୍ର ଏଇ ଶମୀବୃକ୍ଷରେ ହିଁ ଲୁଚେଇକି ରଖିଥିଲେ, ତାପରେ ଯୁଦ୍ଧ ପରେ ସେ ପୁଣି ଅସ୍ତ୍ରଶସ୍ତ୍ର କାଢ଼ିକି ନେଇଯାଇଥିଲେ। ଶିବରାତ୍ରି ଓ ମକର ମେଳା ସମୟରେ ଉତ୍ସବ ମୁଖର ହୋଇଉଠେ କପ୍ତିପଦାର ଶମୀବୃକ୍ଷ। ଏଠାରେ 15 ଦିନ ଧରି ଧୁମଧାମରେ ପାଳନ କରାଯାଏ ମକର ମେଳା। ଏହି ସମୟରେ ସ୍ଥାନୀୟ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ସହ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ବି ଶ୍ରଦ୍ଧାଳୁ ଆସିଥାନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, News18 ଓଡ଼ିଆ। ଖଡ଼ିଆଳର ସମ୍ପନ୍ନ ଲୋକକଳା ଏବଂ ସଂସ୍କୃତି, ତା ସହିତ ଲୁକାୟିତ ପ୍ରତିଭାଙ୍କୁ ଲୋକପ୍ରିୟ କରାଇବାକୁ ପ୍ରୟାସ। ଏହି ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଷ ପାଳନ ହେଉଛି 5 ଦିନିଆ ଖଡ଼ିଆଳ ମହୋତ୍ସବ। ବୁଧବାରରୁ ଆରମ୍ଭ ହେବାକୁ ଥିବା ଏହି ମହୋତ୍ସବ ପାଇଁ ଏଠି ହାଇସ୍କୁଲ ପଡ଼ିଆରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି। ଏଥର ମହୋତ୍ସବର ପ୍ରମୁଖ ଆକର୍ଷଣ ରହିଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଆଗମନ ଏବଂ ବଲିଉଡ୍ ଷ୍ଟାର ନାଇଟ୍ ଶୋ। ଏଥର ତୋରଣ ରହିଛି ଆକର୍ଷଣୀୟ ଢଙ୍ଗରେ, ବାହୁବଲି ଗେଟ୍ ତିଆରି କରାଯାଇଛି। ଭୁବନେଶ୍ୱରରୁ ଯାଇଥିବା କାରିଗର ମଣ୍ଡପ ସାଜସଜାକୁ ଦେଉଛନ୍ତି ମନଲାଖି ରୂପ। 6 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଖଡ଼ିଆଳ ମହୋତ୍ସବ। ଏଥର ମହୋତ୍ସବରେ ସ୍ଥାନ ପାଇଛି 170 ସ୍ଥଳ। ସେପଟେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୀନାବଜାର, ଦୋଳି, କିସମ କିସମର ଖେଳ ସାମଗ୍ରୀ ବି ଖୋଲିଛି, ଫୁଡ୍ କୋର୍ଟ ବି ଲାଗିଛି, ଯାହାର ମଜା ଉଠାଇବେ ଦର୍ଶକ। ଗତବର୍ଷ ତୁଳନାରେ ଏଥର ମହୋତ୍ସବ ଅଧିକ ସଫଳ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ। 2019 ଆସନ୍ତା ଫେବୃଆରୀ 6-10 ଧରିକରି 5 ଦିନ ଧରିକରି ପାଳନ ହେବା ଆଜ୍ଞା। ଆଉ ଏଇ ବର୍ଷ ଆଜ୍ଞା ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ କଳାକାର, ବିଭିନ୍ନ ସଂଗଠନ ମାନେ ଆସିକରି ଯୋଗଦାନ କରୁଛନ୍। ଏଥିରେ ବିଭିନ୍ନ ଜିଲ୍ଲାର ଏକଦମ ବିଭିନ୍ନ ରାଜ୍ୟର ସାଂସ୍କୃତିକ ଦଳ ସହିତ ଆମେ 3 ଦିନ 3 ରାଜନୈତିକ ଦଳକୁ ଦେଇଛୁ। 10 ତାରିଖ ଦିନ ଷ୍ଟାର ନାଇଟ୍ ଦିନ ଆମର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, 9 ତାରିଖ BJP ଦିନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସୁଛନ୍ତି, ଏବଂ 6 ତାରିଖ ଦିନ BJDରୁ ରମେଶ ମାଝୀ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେ କେତେ ବ୍ୟାପକ ଧରଣରେ ଖଡ଼ିଆଳ ମହୋତ୍ସବର ପ୍ରସ୍ତୁତି ଚାଲିଛି। ଆମର ପଛପଟେ ଆପଣମାନେ ଦେଖୁଥିବେ ଯେ ସୁଦୂର ଭୁବନେଶ୍ୱରରୁ ଆର୍ଟିଷ୍ଟ ଆସିକରି ଆମର ଏଠି ଗୋଟେ ବାହୁବଲି ଷ୍ଟେଜ୍, ବାହୁବଲି ଫିଲ୍ମରେ ଯେଉଁଭଳିଆ ଗୋଟେ ଷ୍ଟେଜ୍ ହୋଇଥିଲା, ସେ କାରୁକାର୍ଯ୍ୟ ଏଠି ସେମାନେ କରୁଛନ୍ତି, ଏବଂ ବିଭିନ୍ନ ଓଡ଼ିଶାର
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।